ହାଇକୋର୍ଟରେ ସ୍କୁଲ ଫି ହ୍ରାସ ମାମଲା, ରାଜ୍ୟ ସରକାରଙ୍କ ସ୍ପଷ୍ଟୀକରଣ ମାଗିଲେ ହାଇକୋର୍ଟ, ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ। ଘରୋଇ ସ୍କୁଲ ଫି ହ୍ରାସ ଆବେଦନ ମାମଲାରେ ଶୁଣାଣି କରିଛନ୍ତି ହାଇକୋର୍ଟ। ସ୍କୁଲ ଫି କେତେ ହ୍ରାସ କରାଯାଇପାରିବ ସେ ନେଇ ରାଜ୍ୟ ସରକାରଙ୍କ ଠାରୁ ସ୍ପଷ୍ଟୀକରଣ ମାଗିଛନ୍ତି ହାଇକୋର୍ଟ। ଏନେଇ ସତ୍ୟପାଠ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଗଣଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଗ୍ରହଣ କରିଥିବା ନିଷ୍ପତ୍ତିକୁ ହାଇକୋର୍ଟ ଲାଗୁ କରନ୍ତୁ ବୋଲି ଆଜି ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ଅନ୍ୟପଟେ 1996 ମସିହା ସେପ୍ଟେମ୍ବର 23 ତାରିଖରେ ସରକାର ଜାରି କରିଥିବା ଗ୍ୟାଜେଟ୍ ବିଜ୍ଞପ୍ତିର ଆଧାରରେ ଘରୋଇ ସ୍କୁଲ ଫି ବୃଦ୍ଧି ଉପରେ ସରକାରଙ୍କ ନିୟନ୍ତ୍ରଣ ରହିଛି। ଅଭିଭାବକମାନଙ୍କ ସହିତ ଆଲୋଚନା କରି ଫି ବୃଦ୍ଧି ଉପରେ ନିଷ୍ପତ୍ତି ନେଇପାରିବେ ବୋଲି ଆବେଦନକାରୀଙ୍କ ପକ୍ଷରୁ ଆଜି କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏହି ନିୟମର ଉଲ୍ଲଂଘନ ହେଲେ ସରକାର ଘରୋଇ ସ୍କୁଲମାନଙ୍କର ଅନୁମତି ପ୍ରତ୍ୟାହାର କରିପାରିବେ ବୋଲି ଆବେଦନକାରୀ ଯୁକ୍ତି ରଖିଥିଲେ। ଆସନ୍ତା ଡିସେମ୍ବର 2 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରିଛନ୍ତି କୋର୍ଟ। 23 ସେପ୍ଟେମ୍ବର 1996 ମସିହାରେ ଯେଉଁ ରିଜଲ୍ୟୁସନ୍ ପାସ୍ କରିଥିଲେ ରାଜ୍ୟ ସରକାର, ସେଥିରେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ପ୍ରାଇଭେଟ୍ ସ୍କୁଲମାନେ କୌଣସି ଫିସ୍ ବଢ଼େଇବେ ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ତା ଉପରେ କର୍ତ୍ତୃତ୍ୱ ଅଛି। ତୃତୀୟରେ ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ରାଜ୍ୟ କୌଣସି ପ୍ରାଇଭେଟ୍ ସ୍କୁଲ ଫିସ୍ ବଢ଼େଇବା ପୂର୍ବରୁ ପ୍ୟାରେଣ୍ଟ ଆସୋସିଏସନମାନଙ୍କ ସହିତ ପରାମର୍ଶ କରିବେ, ଅର୍ଥାତ୍ ଅଭିଭାବକ ମହାସଂଘ ସହିତ ପରାମର୍ଶ କରି ଏ ଫିସ୍ ବଢ଼େଇବେ। ଏବଂ ଆଜି ପର୍ଟିକୁଲାରଲି ମାନ୍ୟବର ହାଇକୋର୍ଟ ଜାଣିବାକୁ ଚାହିଁଥିଲେ ଯେ ଆ ଉପରେ କ'ଣ ଅଛି ରାଜ୍ୟ ସରକାରଙ୍କ ମତାମତ। ଗୋଟେ ସ୍ୱତନ୍ତ୍ର ଏମାଉଣ୍ଟର ଟ୍ୟୁସନ୍ ଫିସ୍ ପଞ୍ଜାବ ହରିୟାଣା ସରକାର କମେଇଛନ୍ତି, ରାଜସ୍ଥାନ ସରକାର କମେଇଛନ୍ତି, ତା ଛଡ଼ା ଅଲ୍ ଆନ୍ସିଲାରୀ ଚାର୍ଜେସ୍କୁ ୱେଭ୍ ଅଫ୍ କରିଛନ୍ତି। ଏଥିରେ ରାଜ୍ୟ ସରକାରଙ୍କ ପକ୍ଷରୁ ମାନ୍ୟବର ଆଡ଼ଭୋକେଟ୍ ଜେନେରାଲ ଉପସ୍ଥିତ ହୋଇ କହିଥିଲେ ଯେଉଁ MOU ସାଇନ୍ କରାଯାଇଛି ବିଟୁଇନ୍ ଅଲ୍ ଦ ଷ୍ଟେକ୍ ହୋଲ୍ଡର୍ସ, ତାହା ହେଉଛି ରାଜ୍ୟ ସରକାରଙ୍କର ପକ୍ଷ। ସୋ ମାନ୍ୟବର ଏକ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର ତାଙ୍କ ପକ୍ଷକୁ ଆଫିଡେଭିଟ୍ ମାଧ୍ୟମରେ ଜଣାଇବା ପାଇଁ, ଏବଂ ମ୍ୟାଟରକୁ ଆର୍ଜନ କରାଯାଇଛି ଡିସେମ୍ବର 2 ଆପରେ ମାନ୍ୟବର ହାଇକୋର୍ଟ ଏକ ନିଷ୍ପତ୍ତି ନେବେ। ସ୍କୁଲମାନେ ବିଭିନ୍ନ ମାଧ୍ୟମରେ ପ୍ରେସର କରୁଛନ୍ତି, କିଏ ରେଜଲ୍ଟ ଉଇଥେଲ୍ କଲାଣି, କିଏ କ୍ଲାସ୍ ଉଇଥେଲ୍ କଲାଣି, କିଏ ଅନଲାଇନ୍ କ୍ଲାସେସ୍ ଉଇଥେଲ୍ କଲାଣି। ଗୋଟେ ବହୁତ ବଡ଼ ପ୍ୟାନିକ୍ ପୋଜିସନରେ ଅଭିଭାବକମାନେ ଗତି କରୁଛନ୍ତି। ଏବଂ ଆପଣ ଜାଣିଛନ୍ତି January 2 ସ୍କୁଲ ଖୋଲିବା ପାଇଁ ବ୍ୟବସ୍ଥା ଚାଲିଛି 9, 10, 11, 12। ସେହି ପରିସ୍ଥିତିରେ ଯେତେବେଳେ ଆମେ ଆଶା କରୁଥିଲୁ ଆଜି ଗୋଟେ ଜଜ୍ମେଣ୍ଟ ମିଳିଯିବ, କିନ୍ତୁ ଆଜି ଯେହେତୁ ମିଳିପାରିନି ଆମେ ତ ଦୁଃଖୀ, କିନ୍ତୁ ଆଶାବାଦୀ ଯେ 2 ଯେହେତୁ ପୂର୍ଣ୍ଣାଙ୍ଗ ଶୁଣାଣି ପାଇଁ ମାନ୍ୟବର କୋର୍ଟ କହିଛନ୍ତି ଏବଂ ଆମ ମୋର କଥା ଶୁଣିଛନ୍ତି, ଏବେ MOU ସାଇନ୍ ହେଇଛି, ସରକାର ତାକୁ ଷ୍ଟାଣ୍ଡ MOUକୁ କହିଛନ୍ତି ଯାଇଛି ଆମର ଷ୍ଟାଣ୍ଡ ବୋଲି ଆଶାବାଦୀ ଆମେ ନିଶ୍ଚୟ ଆମ କଥା ଶୁଣିବୁ। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି ବେସରକାରୀ ସ୍କୁଲ ପାଇଁ ସରକାର କିଛି ଫି ନିର୍ଦ୍ଧାରଣ କରିନାହାନ୍ତି। ହାଇକୋର୍ଟ କ'ଣ ନିର୍ଦ୍ଦେଶ ଦେଇଛନ୍ତି ଜାଣିନାହୁଁ, ଅର୍ଡର କପି ହସ୍ତଗତ ହେବା ପରେ ଉତ୍ତର ରଖାଯିବ। ଆଜି ପୁଣି ଗୃହର ଯେଉଁ ମାନ୍ୟବର ସଭ୍ୟମାନଙ୍କର ଯେଉଁ ଆଗ୍ରହ ରହିଲା ତାକୁ ଆଧାର କରିକିରି ସେଇଟା 15 କମ୍ ଥିବା ଛାତ୍ରଛାତ୍ରୀମାନେ ସିଡ୍ୟୁଲ ଏରିଆ ଏବଂ ତା ସହିତ KBK ଏରିଆରେ ମଧ୍ୟ ସେ ସ୍କୁଲ ଗୁଡ଼ିକ ଏକତ୍ରୀକରଣ ଏବଂ ସୁବ୍ୟବସ୍ଥୀକରଣ କରାଯିବା ପାଇଁ ଆଜି ଗୃହରେ ମୁଁ ପ୍ରକାଶ କରିଛି। ସେ ସମ୍ପର୍କରେ ଯେଉଁ ସରକାରଙ୍କର ଯେଉଁ ଗେଜେଟ୍ ଯେଉଁ ଥିଲା, ଯେଉଁ ଆଗରୁ ଥିଲା, ଯେଉଁ ଟିକେ ଆମର ନୋଟିଫିକେସନ ଥିଲା 4/6/5/11/3/20 ଯେଉଁ ନୋଟିଫିକେସନଟି ଥିଲା ତାର ପରିବର୍ତ୍ତନ କରାଯିବ। ତେବେ ଶିକ୍ଷା ବର୍ଷ ମଝିରେ ପିଲାଙ୍କ ସ୍କୁଲ ଫି ବୃଦ୍ଧି କରିବା କେତେ ଯୁକ୍ତିଯୁକ୍ତ, ଯାହା କରୋନା ସମୟରେ ଅଭିଭାବକଙ୍କ ପାଇଁ ଏକ ଚିନ୍ତାର କାରଣ। କଟକରୁ ବିଶ୍ୱଜିତ ଦାସ ଓ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।